ଆରେ ଗୁଲୁରୁ, ତୁ ଯିବୁ ନା ମାମୁଁ ଘରକୁ? ମାମୁଁ ଘରକୁ ଯିବା ବୋଉ, ମୁଁ ଯିବି ମାମୁଁ ଘରକୁ। ହଉ ଲୋ, ମୋ ଗୁଲୁରୁ ଯିବ। ଆମେ ସମସ୍ତେ ଯିବା, ହେଲା? କଣ ହେଲା, ଆମେ ଯିବା? ନା ବାବା ନା, ମୁଁ ଯିବିନି। ତମେ ମା ପୁଅ ଯା ବୁଲିକି ଆସିବ, ହେଲା? ମୁଁ ଯିବାର ନାହିଁ ମୋର। କଣ ହେଲା, ତମେ ମନା କରୁଛ? ଯଦି ଯିବା, ସମସ୍ତେ ଯିବା। ତମେ କଣ ମନା କରୁଛ? ଭାରି ସାହସ ତମର। ତମେ ଆମ ଘରକୁ ଯିବାକୁ ମନା କରୁଛ? ତମର ଏଡ଼େ ସାହସ? ନା ନା, ତମର ଏଡ଼େ ସାହସ? ଆରେ, ତମେ ସମସ୍ତେ ଯାଅ, ମୋର ଯିବାର ନାହିଁ ତମ ଘରକୁ। ତମ ଘରକୁ ଯିବାକୁ ମୋର ଟିକେ ବି ଇଚ୍ଛା ନାହିଁ। ହଁ, ଆମ ଘରକୁ କାହିଁକି ଯିବ? ତମର ପଇସା ଖର୍ଚ୍ଚ ହେଇଯିବ ନା। ଆମ ଘରକୁ ଗଲେ ତମର ପଇସା ଖର୍ଚ୍ଚ ହେଇଯିବନି? ଆଉ କୋଉ ଜୋଇଁ ହେଇଥିଲେ ଶ୍ୱଶୁର ଘରକୁ ଯିବାକୁ ଦିଟା ଫଡ଼ିଆ ଉପରକୁ ଟେକି ଦେଇକି ବାହାରି ସାରନ୍ତେ। ହେଲେ ତମର ଆମ ଘରକୁ ଯିବାର ଇଚ୍ଛା ନାହିଁ। ଭାରି ଲୋଭ ତମର। କି ଲୋଭୀ ମଣିଷକୁ ମୁଁ ବାହା ହେଇଥିଲି। ଲୋଭ ମୋର ନୁହଁ, ମୋ ଶ୍ୱଶୁର ଘରର। ଶୁଣୁ, ମଝିରେ ମୁଁ ତମ ଘରକୁ ଦିନେ ଯାଇନଥିଲି। ତୋ ବୋଉ ନୁହଁ, ତୋ ବାପାକୁ କହିଲା ମୋ ଜ୍ୱାଇଁ ଆସିଛନ୍ତି, ଟିକେ ମଟନ ଆଣିଦେବାକୁ। ହେଲେ ତୋ ବାପା କଣ କହିଲେ ଜାଣିଛୁ? କାହିଁକି ମଟନ କାହିଁକି ଆସିବ? ସେ ଏମିତି କିଏ କି? ସେ ଅଣ୍ଡା ଆଣିକି କହିବେ, ସେ ଖାଇକି ପଳେଇବେ। ଏମିତି ତମ ଘରେ ମତେ ଜ୍ୱାଇଁ ସମ୍ମାନ ଦେଲେ। ମୋର ସେଥିପାଇଁ ଯିବାକୁ ଇଚ୍ଛା ହଉନି। ଆରେ, ତମର ତ ଭାରି ସାହସ, ମୋ ବାପା ଘର କଥା କହୁଛ। ମତେ ଚିହ୍ନିଛ ନା? ତମ ରଙ୍ଗ ଛଡେଇ ଦେମି। ମୋଠୁ ଖରାପ ତମେ ଜାଣିଥିବ କେହି ନୁହେଁ। ତମ ହାତ ଦିଟାକୁ ଭାଙ୍ଗିଦେବି, ଚିହ୍ନିଛ? ହଁ, ମୁଁ ଜାଣିଛି ତୁ କେମିତିକା। ବୋଉଲୋ, ବାପା ବେଶୀ ଚିଲଉଛନ୍ତି। ତାଙ୍କ ପାଟିରେ ଗୋଟେ ଆଳୁ ପୁରେଇ ଦଉନୁ, ସେ ଆଉ ଚିଲେଇ ପାରିବେନି। ହୋଇ ବେଟୁକା, ଚୁପ୍ ରହ। ସନ୍ଦେହ ମୋ ବାପା ମୁହଁରେ ଜବାବ ଦଉଛି, ଆଉ ତମେ କେମିତି ମୋ ମୁହଁରେ ଜବାବ ଦଉଛ? ଆରେ, ମୋର ତ ଇଚ୍ଛା ନାହିଁ ତମ ଘରକୁ ଯିବାକୁ। ତମେ ମତେ ବାଧ୍ୟ କାହିଁକି କରିଛ? ହଉ, ତମେ ନ ଯାଅ, ଏଇ ଚୁଲି ପାଖରେ ବସିକି ପରିବା କାଟୁଥାଅ, ଆମେ ଯାଉଛୁ। ଚୁଲି ପାଖରେ ବସିକି ପଛେ ପରିବା ମୁଁ କାଟିବି, ହେଲେ ତମ ଘରକୁ ମୋର ଯିବାର ନାହିଁ। ଯାଅ, ତମେ ମା ପୁଅ ଦି ଜଣ ଯାଅ। ଫେରେ ଗୁଲୁରୁ, ଚାଲ ଆମେ ଯିବା, ତୋ ବାପା ନ ଯାଆନ୍ତୁ।